ପୋଲିସ ତ ଆସିଥିଲେ, କ'ଣ ଏସ୍ପି ନା ଡିଏସ୍ପି ନା କ'ଣ ଆସିଥିଲେ ସେ ମୁଁ ତ ଜାଣିନି, କିନ୍ତୁ ପୋଲିସ ଆସିଥିଲେ ମୋତେ ପଚାରିଲେ, ଆଉ ସବୁ କଥା ମୁଁ କହିନି। କ'ଣ ପଚାରିଲେ ପାଖରୁ ସବୁ କଥା ଶୁଣିଲେ, ଆଉ ଆପଣଙ୍କୁ ସେ କ'ଣ ନ୍ୟାୟ ବିଷୟରେ କହିଲେ? ସେଠୁ ସେ କହିଲେ ସେ ମୋତେ ପଚାରିଥିଲେ ତମ ଝିଅ ଯାଇଥିଲା କୋଉଠିକି, କେମିତି କ'ଣ ଘଟଣା ହେଲା, ମୁଁ ସବୁ କଥା ଜଣେଇଥିନି। ତାପରେ ସିଏ କହିଲେ ତମ ଝିଅ ଯେତେବେଳେ ମଲା ତମେ ଦେଖିଛ କି, ମୁଁ କହିଲି ମୁଁ ତ ଯାଇଥିନି କ୍ଷୀର ଦେବାକୁ, ଆଉ ବାଟରେ ମୋତେ ଏଇଭଳିଆ ସବୁ ଖରାପ କଥା କହିଲେ, ମୋତେ ଧମକା ଚମକା କଲେ, ମୁଁ ଆସି କାନ୍ଦି କାନ୍ଦି ମୋ ଶାଶୁ ପାଖରେ କହିକିରି ଗୁରୁ ବାନ୍ଧିବା ପାଇଁ ଯାଇଥିଲି, ଆଉ ବିଲରେ ଗୁରୁ ବାନ୍ଧିକି ଆସିଲା ବେଳକୁ ମୋ ଝିଅ ତ ଆଉ ନାହିଁ, କବାଟ ଭାଙ୍ଗି ଦେଖିଲା ବେଳକୁ ମୋ ଝିଅ ଆଉ ନାହିଁ। ମୁଁ ଆଉ ଏଇ କଥା ସବୁ କହିଲା ପରେ ସିଏ କହିଲା ହଉ ତଦନ୍ତ ଚାଲିଛି ଯାହା ଦେଖାଯିବ। ତାପରେ ମୋ ସ୍ୱାମୀ ପଚାରିଥିଲା କହିଲା ଇଏ କେସ ବାସ କିଏ ସେ ତାକୁ ସଜା ହେଇଯିବ ନା ଏଇ ବର୍ଷ ଭିତରେ, କହିଲା ହଁ ଯଦି ବର୍ଷେ ଭିତରେ ବି ହେଇପାରେ ନହେଲେ ଆଗରୁ ବି ହେଇପାରେ। ଆପଣଙ୍କୁ କେତେ ଭରସା ଅଛି ପୋଲିସ ଉପରେ, ଭଦ୍ରକ ପୋଲିସ ଉପରେ ଆପଣ କେତେ ଭରସା କରୁଛନ୍ତି ଆପଣଙ୍କ ଝିଅକୁ ଆପଣଙ୍କୁ ନ୍ୟାୟ ମିଳିବ ବୋଲି? ନ୍ୟାୟ ମିଳିବ ବୋଲି ତ ସମସ୍ତେ କହୁଛନ୍ତି, ହେଲେ କେବେ ନ୍ୟାୟ ମିଳିବ, କେମିତି ମୁଁ ନ୍ୟାୟ ମିଳିବ ମୁଁ ଆଉ ଜାଣିପାରୁନି। ଆପଣଙ୍କର ପୋଲିସ ଉପରେ ଭରସା କରୁଛନ୍ତି ନ୍ୟାୟ ମିଳିବ, ଯୋଉଦିନ ମୋ ଝିଅ ନ୍ୟାୟ ପାଇବ ସେ ଭରସା ଅଛି, ଯେତିକି ଭରସା ବି ନାହିଁ। ଯଦି ଭରସା ଥାନ୍ତା ଆଜି ମୋ ଝିଅ ଆତ୍ମହତ୍ୟା କରିଥାନ୍ତାନି।